ବର୍ତ୍ତମାନ ଆମେ ଦୁଇଟା ମୁଭି ଦେଖିବା। ଆଜି ଆସିଛି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ୍କୁ, ଭାଇ ଅଛନ୍ତି ଦେଖିବା। ଏବେ ଆମେ ବିଜୟ ଶବ୍ଦ ସ୍କ୍ରିନିଂ କରିବା, ତେଣୁ ଟାଇମ୍ ହେଇଗଲାଣି। ତେବେ ମୁଁ କହିବି ଶ୍ରୀଯୁକ୍ତ ଅକ୍ଷୟ ପରିଜାଙ୍କୁ ସଂକ୍ଷେପରେ କିଛି କଥା। ମୁଁ ଯଦି ଜାଣିଥାନ୍ତି ମୋର ପ୍ରଥମ ସିନେମା ଉଇଥ୍ ପଦ୍ମଶ୍ରୀ ଡକ୍ଟର ମନମୋହନ ମହାପାତ୍ର ୱିଲ୍ ବି ହିଜ୍ ଲାଷ୍ଟ ସିନେମା, ବୋଧହୁଏ ମୋ ସିନେମାଟା କରିନି। ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ମନମୋହନ ବାବୁଙ୍କର ସ୍ମୃତି 30 ସେକେଣ୍ଡରେ ଦୟାକରି ଯାଏ। ସମସ୍ତଙ୍କୁ ନମସ୍କାର। ଗୋଟେ ବୁକ୍ ଦେବେ। କହିଲେ ସେ ନେଗେଟିଭ ମୁଁ କହିଲି ଯାଉ ଚୁଲିକୁ, ସୋ ଆଇ ଡୋ ନଟ୍ ହାଭ୍ ଦି ନେଗେଟିଭ, ଆଇ ଏମ୍ ଏ ଫିଲ୍ମ ମେକର। ମୋ ଫିଲ୍ମ ଆପଣ କାଲି ଦେଖିବେ, ଆଇ ଡୋ ନଟ୍ ହାଭ୍ ଦି ନେଗେଟିଭ। ସୋ ପ୍ଲିଜ୍ ଆପଣ ପଇସା ଟିକେ ଖର୍ଚ୍ଚ କରନ୍ତୁ। ଆପଣ ନେଟଫ୍ଲିକ୍ସ ପାଇଁ ପଇସା ଦଉଛନ୍ତି, ଆପଣ ୟା ପାଇଁ ଦଉଛନ୍ତି, ତା ପାଇଁ ଦଉଛନ୍ତି, ଭାଷା ପାଇଁ ଯଦି ଏତେ କାନ୍ଦୁଛନ୍ତି ଆପଣ ଅଛନ୍ତି ସେମାନଙ୍କ ପାଖରେ। ଯୁଗଳ ବାବୁ ଆମର ଅଲିଆର କ୍ୟାମେରାମ୍ୟାନ୍, ତାକୁ ଅନୁରୋଧ କରୁଛି ସେ ଆସନ୍ତୁ ମଞ୍ଚ ଉପରକୁ। ଟିନୁ ଆମର ଆକ୍ଟର ମଞ୍ଚ ଆସୁଛନ୍ତି। ଅଲିଆ ଗୋଟେ 4-5 ପୃଷ୍ଠାର ସର୍ଟ ଷ୍ଟୋରି ଲେଖିଥିଲେ ବହୁତ ସୁନାମ ଧନ୍ୟା ଲେଖିକା ଲକ୍ଷ୍ମୀପ୍ରିୟା, ଡକ୍ଟର ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, ସେଟା ସୂଚନିତରେ ପ୍ରକାଶ ପାଇଥିଲା। ଏବଂ ସେଇ ସର୍ଟ ଷ୍ଟୋରିକୁ ଆଧାର କରିକି ଏଇ ଚଳଚ୍ଚିତ୍ରଟି ନିର୍ମାଣ ହେଇଛି। ଏବଂ ଏଇଟା ଆପଣମାନେ ଦେଖିଲେ ବର୍ତ୍ତମାନ, ମୁଁ ତା ବିଷୟରେ ବିଶେଷ କିଛି କହିବାକୁ ଚାହୁଁନାହିଁ, କିନ୍ତୁ ଅହିଲାକୁ ଯେଉଁମାନେ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସାହାଯ୍ୟ କରିଛନ୍ତି, ତା ଭିତରେ ଯୁଗଳବାବୁଙ୍କର ଭୂମିକା ବହୁତ ଅଧିକା ରହିଛି। ସେ ହେଉଛନ୍ତି ଜଣେ ପ୍ରତିଷ୍ଠିତ କ୍ୟାମେରାମ୍ୟାନ୍ ଆଉ ସିନେମାଟୋଗ୍ରାଫର, ଏବଂ ଏହି କନସେପ୍ଟକୁ ବଢ଼େଇବାରେ ମଧ୍ୟ ତାଙ୍କର ବହୁତ ଅବଦାନ ରହିଛି। ଏବଂ ଆଜି ଆପଣମାନେ ଜାଣିଲେ ଖୁସି ହେବେ, ଅହିଲାର ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଲେଟ୍ ରଘୁନାଥ ପାଣିଗ୍ରାହୀ, ସେ ବର୍ତ୍ତମାନ ନାହାନ୍ତି ଆମ ଗହଣରେ, କିନ୍ତୁ ସେ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଏବଂ ବହୁ କଳାକାର ମଧ୍ୟ ଏହି ଚଳଚ୍ଚିତ୍ରର, ସେ ଆଉ ଏବେ ନାହାନ୍ତି, ସମସ୍ତେ ଚାଲିଗଲେଣି, ଯିଏ ମୁଖ୍ୟ ଭୂମିକାରେ ଯିଏ ଥିଲେ ଅହିଲା ଭୂମିକାରେ ସେ ମଧ୍ୟ ନାହାନ୍ତି। ତ ତାଙ୍କୁ ଅଶ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି ମୁଁ ବର୍ତ୍ତମାନ, ଯିଏ ଯେଉଁମାନେ ଆମ ଏହି ଫିଲ୍ମ ସହିତ ସଂଶ୍ଲିଷ୍ଟ ଥିଲେ ଏବଂ ବର୍ତ୍ତମାନ ଜଗତରେ ନାହାନ୍ତି। ଆଉ ଏହି ଚଳଚ୍ଚିତ୍ରଟି ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆଜିକୁ ପ୍ରାୟ 28 ବର୍ଷ ତଳେ ଫିଲ୍ମଟି ହେଇଥିଲା। ମାନେ 1956 ଆମେ ସେନ୍ସର କରିଥିଲୁ, 1996 ଫିଲ୍ମର ଚଳଚ୍ଚିତ୍ର ତିଆରି ହେବା ଆରମ୍ଭ ହେଇଥିଲା, ଏବଂ ହାରାହାରି ପାଖାପାଖି 28 ବର୍ଷ ତଳେ। ଆଉ ଯେତେବେଳେ ମୁଁ ସିନେମାଟି ତିଆରି କରିଥିଲି ସେତେବେଳେ ମଧ୍ୟ ବହୁତ କ୍ରିଟିସିଜିମ୍ ଆସିଥିଲା ଯେ ଏଇ କନସେପ୍ଟଟା ଯେଉଁ ଆପଣ ଯାହା ଉପରେ ଯେଉଁ କାହାଣୀ ଉପରେ କରିଛନ୍ତି ସେ ଷ୍ଟୋରିଟା କେତେ ରେଲିଭାଣ୍ଟ କଣ୍ଟେମ୍ପରାରୀ ସୋସାଇଟିରେ। ମୁଁ ଏହା ବିଷୟରେ କିଛି ମନ୍ତବ୍ୟ ଦେବା ପୂର୍ବରୁ ଆପଣମାନେ ତାକୁ ଦେଖନ୍ତୁ, ଏବଂ ଦେଖିକି ଆପଣମାନେ ନିଜେ ଡିସାଇଡ଼ କରିବେ ଯେ ଏହାର ରେଲେଭାନ୍ସ ଅଛି କି ନାହିଁ। ମୁଁ ଖାଲି ବର୍ତ୍ତମାନ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ଯୁଗଳ ବାବୁଙ୍କୁ ଅନୁରୋଧ କରିବି ସେ ବିପଦ କହିବେ। ସମସ୍ତଙ୍କୁ ନମସ୍କାର।
ସିନେମା ବିଷୟରେ ଗପିବା ମୁଁ କେବେ ଭାବେ ଉଚିତ ନୁହେଁ। ସିନେମାଟା ଦେଖିବା ଦରକାର ଆଉ ଫିଲ୍ କରିବା ଦରକାର। ଯଦି ଗପିବା ଆରମ୍ଭ ହେବ, ସିନେମା କେମିତି ଆରମ୍ଭ ହେଲା, କେମିତି ଷ୍ଟ୍ରକ୍ଚରିଂ ହେଲା, ତାହେଲେ ସିଏ ଆହୁରି ତିନିଟା ସିନେମା ହେଇଛି। ସବୁଠୁ ଉଚ୍ଚ କୋଟିର ପ୍ରଶଂସା ଯଦି ଦିଆଯିବ ସେଇଟା ହେଉଛି ଆମର ଯେ କଳାକାର ଆକ୍ଟର ଥିଲେ ସିନେମା ଦେଖିଲେ ବୁଝିପାରିବି। ମୁଁ ବର୍ତ୍ତମାନ ସେଇ ମୁଁ ଅନୁରୋଧ କରିବି। ସମସ୍ତଙ୍କୁ ନମସ୍କାର। ଇଏ 28 ବର୍ଷ ତଳେ 30 ବର୍ଷ ତଳେ 40 ବର୍ଷ ତଳେ ସେ ଡରା ହେଇଥିଲା କହିଲାରୁ ବୟସ ନେବାକୁ ଦେଇଛି ଆମର ସିନେମା ଦେଖିଲେ ବୁଝି। ଧନ୍ୟବାଦ ଆପଣମାନେ ଏତେ ସମୟ ବସିକି ଫିଲ୍ମ ଦେଖିଲେ। 2.5 ଘଣ୍ଟା ଫିଲ୍ମ ଆଜିକାଲି ଭାରି କଷ୍ଟ। ମୁଁ ଯେତେବେଳେ ଆସିଥିଲି ସେତେବେଳେ ଫିଲ୍ମ କରିବା ପାଇଁ ମୋତେ ସମସ୍ତେ ପ୍ରେସରାଇଜ୍ କରିଥିଲେ 3 ଘଣ୍ଟା ନହେଲେ ଏଠି ଲୋକ ଦେଖିବେନି। 3 ଘଣ୍ଟାର ଆକ୍ଚୁଆଲି ଚାଲିଥିଲା ସେ ସମୟ 17 ବର୍ଷ ପୂର୍ବରୁ। କୌଣସି ପ୍ରକାର କାଟିକୁଟି ଦେବ 2.5 ଘଣ୍ଟାରେ ସାରିଲି। ବଟ 2.5 ଆୱାର୍ସ ଇଜ୍ ଭେରି ଡିଫିକଲ୍ଟ ଆଜିକା ପାଇଁକା। ବଟ୍ ଷ୍ଟିଲ୍ ଯେତିକି ଲୋକ ବି ଅଛନ୍ତି, କିଛି ଲୋକ ପଳାଇଥିବେ ରାଗିକିରି କି ସରୁନି, ତ ଆପଣମାନଙ୍କୁ ସାଧୁବାଦ। ଆପଣମାନେ ଏ ଫିଲ୍ମଟାକୁ ପୁରା ସର୍ଭାଇଭ୍ କରିପାରିଲେ 2.5 ଘଣ୍ଟା। ଆଉ ସାଧୁବାଦ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ, ଆପଣଙ୍କୁ ବି ବହୁତ ବହୁତ ଯେ 17 ବର୍ଷ ପରେ ଏ ସିନେମାଟାକୁ ଆପଣ ମନେ ପକାଇଲେ। ଇଏ ସିନେମା ଗୋଟେ ମାନେ ପୁନର୍ଜନ୍ମ ବି ଦେଲା। କ'ଣ କାହିଁକି ମୁଁ କାଲି କହୁଥିଲି ଯେ ସବୁ ପଇସାପତ୍ର ପଳାଇଲା, ତଳେ ତଳାନ୍ତ ହେଇଗଲି, ଧାର କରଜ ହେଇଗଲା, ଲୋକ ସବୁ ଗାଳି ଦେବା ଆରମ୍ଭ କଲେ, ଯାହାଠୁ ପଇସା ଆଣିଥିଲି ଦେଇପାରୁନଥିଲି, ଏଟସେଟ୍ରା ଏଟସେଟ୍ରା। ତ ତାପରେ ଯାଇକରି ପୁଣି ସଂଘର୍ଷ କରିକି ପଇସା ଡେଲି ସୋପ୍ ଡିରେକ୍ଟ କରିକି ପଇସା ସବୁ ଲୋକଙ୍କୁ ସୁଝିଲି। ସୋ ଗୋଟେ ପୁନର୍ଜନ୍ମ ବି ହେଲା। ଆଉ ନିଜ ଭାଷାରେ ସିନେମାରେ ଅଭିନୟ କରିବା ବା ନାଟକ କରିବା ବା ଲେଖିବା ଗାଇବା ତା'ର ଗୋଟେ ଅଲଗା ମଜା ଥାଏ। ପଇସା ନଥିବାରୁ ଭାଇ ବଢ଼ିଆ କ'ଣ ହେଲା, ବିଶେଷ ପଇସା ନଥିବାରୁ, ଆଜ୍ଞା ଆଜ୍ଞା, ପଇସା ନଥିବାରୁ ମ୍ୟୁଜିକ୍ ବି ମୁଁ କଲି, ଗାଇଲି ବି, ଆଉ ଲିରିକ୍ସ ବି ଲେଖିଲି। ଯେଉଁ କହନ୍ତି ଅଭାବ ଉଦ୍ଭାବନର ମାଆ, ଗୋଟେ ପିଲାବେଳେ ଶୁଣିଥିଲି ମାଷ୍ଟର କହୁଥିଲେ, ସେ ଅଭାବ ଥିବାରୁ ଉଦ୍ଭାବନ ସବୁ ହେଲା, ଆବିଷ୍କାର ହେଲା। ତ ଗୀତ ଫୀତ ଗାଇଲି, କାଲି କହୁଥିଲି ସେ ଯେଉଁ ଦୂରତାଳବଣେ ଯେଉଁ ଗୀତ ଅଛି ତାକୁ ଜଣେ ଗାଇଥିଲେ ବମ୍ବେରେ, ସେ ତାକୁ ବିଭିନ୍ନ ପ୍ରକାର ମାନେ ଅଲଗା ପ୍ରକାର ଗାଇଲେ, କହିଲେ ଆଗେ ତଳଗୁଡ଼ା ଗାଇଦେବି ପରେ ଉପରଗୁଡ଼ା ଗାଇବି, ଏମିତି କରି ସେ ଗାଇଲେ। ତ ତାକୁ ବି ମୁଁ ଆସିକି ଏଠି ରିଡ୍ ଅପ୍ କରିଥିଲି, ସିଏ ଗାଇଲେ ଆ ଦୂର ତାଳ ବନେ ବଦୂର ବସୂର। ସାର୍ ଆଉ ଥରେ କହିଲେ ନା ସିକ୍ସର ଉତ୍ତପା ମୁଁ ସିକ୍ସର, ସେ କହିଥିଲେ ସତ କଥା, ନା ନେଲେ କଷ୍ଟ ହେବ କାହାକୁ। ତାପରେ ମୁଁ ପୁଣି ଆସିକରି ଯେଉଁ ଭୁବନେଶ୍ୱରରେ ଆମର ଭଏସ୍ ମାଷ୍ଟରରେ ଯାଇକରି ପୁଣି ଥରେ ଗାଇଥିଲି ଦୂର ତାଳ ବଣି ବଧୂର ବସା ବଧୂର ବସା ପ୍ରେମ ନଗର।
प्रेम नगरे केते हसलुहा राग रुसा प्रेम बाया आउटे कथा हूँ जो मुझे अणओड़िया झील सहित मोर बाई तो घर पेरेन्ट्स दे डॉक्टर्स पंजाबी फैमिली जो आम गीत नुआ रिकॉर्ड कलु नुआ नुआ प्रथम थर घर शुणी मो फादर इन लॉ एक्चुअली स्मृति शुणी कांदी पकेले मुझे कहली कांदुंत तो कुछ बुझी पार ना कौन मैंने रागी कांदे कि कौन पचारे कि आप क्यों रो रहे इतना खराब हुआ तो उन्होंने मुझे एक ऐसे करके मारा बोला कैसी बातें करते हो सब मतलब टिके टिके लगे बोलते गीत कौन तर मो पुओटा विशेष जान नहीं किए छोटिया पिला से 9 वर्ष सी आजिकल गाड़ी में बस मात्र स्मृति गीत चल दूसरे तो मुझे भाविली जे कि गोटे जगन्नाथ महाप्रभु गोटे कौन गोटे खेल स्मृति अंका बंका स्मृति अंका बंका केबे खरा केबे पुणी छाई स्मृति अंका बंका नई केबे खरा केबे छाई स्मृति बहुत कृपा जगन्नाथ महाप्रभुकर मुझे गाँव पुओ ओडिशा चांदबाली मो बापा अभावग्रस्त होकर काली मंदिर पूजा करके मत पढ़ाऊ 150 टाँग मिलूला मत 250 टाँग दरकार रेणु सर पढ़ला बेले मोर जो संगीत गुरु आज दुनिया नहाँ स्वर्गत भास्कर चंद्र दास मत बिना पैसा नहीं गीत शिखे रेवेन्सा कॉलेज ड्रामेटिक सेक्रेटरी हेली बेस्ट एक्टर हेली गीत गाइली एकली शिखिली सब चलतापुर केमती कौन चली चली मुझे बीए परीक्षा पर आई एम सॉरी मुझे टाइम नौ मन हो कारण निज लोक मैंने बस बम्बे दिल्ली किए शुणी न शुण सो मुए परीक्षा पर जो घर गली पढ़ दे दी चार दिन पढ़ कर 60% रखा ओके लगे 60% होगा तो कार अधिक कौन पॉलिटिकल साइंस पढ़ुली बापा मत बजाले परीक्षा के लिए कौन कह तुम तो 60% दरकार तुम खुशी रहो पचार लाभ कौन से मोर प्रथम गुरु एक्चुअली गीत से प्रथम मत शिखे कह गुरु पाक जाए शिख कह या कौन करू कहली सिनेमा से आ 2-4 दिन मो सा कथबार्ता कहल कौन है तुम कहीं बोल मो कड़े जी बीए दे आसपुर जापर तुम घर अच्छी मो सा कथबार्ता दरकार कह तो सिनेमा करू तो कौन देखु घर कथा चाड़ फाड़ भांगे तो सिनेमा कथा सो कौन गोटे चलला स्मृति अंका बंका नई मानते जमीकर एनएसडी तर गोटे नाटक कली ताजमहल का टेंडर जोटा कि 26 वर्ष चली कृपा सब जगन्नाथ महाप्रभु सो सडनली आई गॉट लिटिल फेमस इन दिल्ली सो गीत फीत शिखी म्यूजिक भी कली सब कि गोटे भल पैकेज मिलवर ना म्यूजिक डायरेक्टर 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 म्यूजिक डायरेक्टर एमती चलला पैसा पत्र मुसिक धौली एक्सप्रेस कली पैसा गुड़ाक महानदी रखीद पड़ेली तो मो बापा आसे देखापाई का आसिक कहले जे तू मत कही सिनेमा कर तू तो सिनेमा करदेलु मुझे कहली हाँ करदेली तुमको तुम तो देख लेणु नटसेल ये जीवन टा के मैंने किए जान ना कि कौन हम फॉर्चुनेटली आर्टिस्ट आई फील्ड रोक मैंने We have no retirement, no promotion, no demotion, no gratuity, no pension, only jatra. तो जात्रा टा केवे सीधा चले नहीं अंका बंका नई तो सी अंका बंका नई कोड़े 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 चलू चलू आज ये तो धन्यवाद
आपनको धन्यवाद आपन समस्तको थैंक यू सो मच आशीर्वाद करनके कृपया आउटको भलो काम करबे जय जगन्नाथ समरेश मो संगे अछंती द हीरो ऑफ द फिल्म सेमोरो छोटो भाई एनएसडी पास आउट सो ही प्लेड धौली सो किछ कथा किसने धन्यवाद भुवनेश्वर फिल्म फेस्टिवल धन्यवाद तभी जो मैंने करित भाई को धन्यवाद दौर एक सिनेमा तैयारी करते जो सिनेमार परिचय आज भी मत लोक मैंने कहते जे आप धूली एक्सप्रेस सिनेमाटा बहुत भल होता भल कर बहुत ही पचास षाठी अधिक सिनेमा कर बट सब मत धूली एक्सप्रेस एग्जांपल मिले थैंक यू सो मच जय जगन्नाथ मु भगवान पाखे प्रार्थना करी चित्त भाई एमती आग को आउ भल ओडिया सिनेमा करूँ कि नुआ कलाकार मैंने बाहर से मानकर ना ओडिया लोक मैंने किसी भल सिनेमा देखते थैंक यू सो मच आप सब पढ़ा लिखा लोक आज सब सिनेमा हल को जाकर फिल्म देखते ओडिया फिल्म आगे आगे जीवन विभिन्न प्रकार कंटेन्ट आस खराब भल प्लीज प्लीज थैंक यू सो मच एबे लंच ब्रेक हम तीन टा बेले पुणी आरंभ करू विजय जेनाक तारा सिनेमार तापर पर सुख आसुची बोली आउ गोटे सुंदर सिनेमा अच्छे तारा बहुत भल लगे तेणु प्लीज आपण मैंने आसबे बहुत संख्या में आम केतन मेहता जी दीपा साई जी अपूर्व बाबू जी आमरी भितर जड़े सुभाष साहू ताको विषय आप न जाथे ताले बहुत बड़ भूल आम मान सी होती साउंड रेकर्डिस्ट एवं सारा भारत बर्षर जड़े प्रख्यात साउंड रेकर्डिस्ट हिसाब से जना तापर चित्त बाबू से तो भाषण कहले दुख कहानी कहले सीए कौट आरंभ करते बर्तमान आम ओडिया मान मौरमणी सी एनएसडी चेयरमैन आए सब लेखांग कर मूल संजय पटनायक मो सामने मोटु वयस्काधिक लोक मान प्रणाम जनाऊँ और मोर जो कम बयस जो मैंने थे आशीर्वाद कर शुभकामना जहाँ प्रथम कहगला 88 वर्ष होगा ओडिया चलचित्र ठीक ना आ मोर जन्म होगा 78 वर्ष तेणु मुड़िया चलचित्र विषय कहते ठिया मु खाली 88 वर्ष मत 78 वर्ष जमा 10 वर्ष तफात में जन्म होती नुह सब बड़ कथा हूँ सबसे बड़ी बात आज का यह है कि 1936 में पहला ओडिया फिल्म हुआ था और उससे भी पहले जो जन्म लिए हैं और बहुत बड़ा हस्ती है हमारे वो भी अब इधर है अनंत महापात्र जी तो मूल कथा हूँ आज आम कहीं आठ चलचित्र तो देखा सरगला पुणी कहीं बस कथबार्ता हवाई चलचित्र आम देखले तार विभिन्न अंग अच्छे मोर गोटा हूँ गतिशीलता गतिशीलता कथा कहचि जे मुझ मूल जो मिचेल कैमेरा आसला जितेबले से सुटिंग होता से आमर आउटडोर सुटिंग हो पार ना कारण मिचेल कैमेरा एत बड़ एवं थ्री फेज रे चल बहुत कष्ट जेनेटर दरकार साउंड रेकर्डिंग जो होता सी भी दरकार साउंड रेकर्डिंग जेनेटर दरकार से डबिंग भी हो ना सी जेनेटर शब्द लोक मैंने शब्द ये सब मिसला आउटडोर सुटिंग कला
ନାୟକ ନାୟିକା କଣ କହିଲା କେତେବେଳେ ଆଇ ଲଭ୍ ୟୁ କହିଲା କେହି ଶୁଣିପାରିଲେ ସେବେଳେ ଥିଲା ସିଏ ତା ପରବର୍ତ୍ତୀ କାଳ ଆସିଲା ଯେତେବେଳେ ଇଏ ବାଜିଲା ଯାଇକି ରିଫ୍ଲେକ୍ସ କ୍ୟାମେରା ଆସିଲା ଆଉଟଡୋର ସୁଟିଂ ହେଲା ନାଗରା ମେସିନ ଆସିଲା ଛୋଟିଆ ଖାଲି ବ୍ୟାଟେରୀ ଚାଲିଲା ଚାଲିଲା ତାକୁ ଏଡିଟିଂ ବି ସେମିତି ବଦଳି ବଦଳି ଚାଲିଲା ତାପରେ ପୁଣି ହଠାତ୍ ଏବେ ଦେଖିଲା ବେଳକୁ କିଛି ବର୍ଷ ତଳେ ଯୋଉ ସେଲୁଲଏଡ୍ ବୋଲି ଯାହାକୁ ଆମେ କହୁଥିଲୁ ଯୋଉ ଆମର ଯୋଉ ଆମେ ନେଇଛୁ ସେଠି କଣା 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 ହେଇଥାଏ ପ୍ରତ୍ୟେକ ଫ୍ରେମ୍ର ସେ ସେଲୁଲଏଡ୍ ବି ଉଠିଗଲା ବର୍ତ୍ତମାନ ଡିଜିଟାଲ ଚାଲିଛି ଆଉ ବହୁତ ଭଲ ଭାବରେ ସମସ୍ତେ ଜାଣିଛନ୍ତି କେତନ ଜୀକୁ ବି ମାଲୁମ ହେ ଆଉ ଦୀପା ଜୀ ବୋଲ ଗଏ ଇଏ ଡିଜିଟାଲ ବି ନେଇ ରହି ଇଏ ବି ପୁରାନା ହୋଇ ଯାଏଗା ଇଏ ସବୁ ପୁରୁଣା ହେଇଯିବ ପୁଣି ନୂଆ ଆସିବ ଏବଂ ସବୁ ସବୁ ବାଟ ଦେଇକିରି ଓଡ଼ିଶା ଓଡ଼ିଆ ଚଳଚ୍ଚିତ୍ର ଆସିଛି ସମସ୍ତଙ୍କୁ ଛୁଇଁ ଛୁଇଁ ଆସିଛି ମିଚେଲ କାର୍ମେଣ୍ଟ ଠାରୁ ଆରମ୍ଭ କରି ଡିଜିଟାଲ ପର୍ଯ୍ୟନ୍ତ ସମସ୍ତଙ୍କୁ ଛୁଇଁ ଛୁଇଁକି ଆସିଛି ହେଇଛି ଦୁଇ ପ୍ରକାରର ଚଳଚ୍ଚିତ୍ର ଲୋକ କେମିତି ଆସିବେ ତା ପାଇଁ ଚଳଚ୍ଚିତ୍ର ଏବଂ ଓଡ଼ିଶାର ଗର୍ବ କେମିତି ହବ ତା ପାଇଁ ଚଳଚ୍ଚିତ୍ର ଦୁଇ ଭାଗରେ ଚଳଚ୍ଚିତ୍ର ହେଇଗଲା ସବୁଥିରେ ଆଜି ମୋର ବିଶେଷ କିଛି କହିବାକୁ ନାହିଁ କାରଣ ମୁଁ ଗୋଟାଏ କଥା ଶିଖିଛି ଯୋଉଠି ଅଳପ କହିବ ସେଠି ଲୋକ ଖୁସି ହେବେ ବହୁତ ବେଶୀ କଥା କହିଲେ କିଏ ଖୁସି ହେବେ କିନ୍ତୁ ମୋ ଜୀବନରେ ଆଜି ପ୍ରଥମ ଥର ପାଇଁ ମୁଁ ଏଠିକି ମିନିମମ ମୁଁ ୟହାଁ ପେ ମିଟିଂ ମେ ଆୟା ହୁଁ ୟେ ଶୋ କେ ଉପର ହୋ ଜାଏଗା ୟେ ସୱାଲ ନାହିଁ କେବେ ହାଉସଫୁଲ ଦେଖି ନ ଆମେ ତ ଫିଲ୍ମ ବାଲା ଆମେ ଗୋଟେ କଥା ବୁଝୁ ହାଉସଫୁଲ ଯଦି ହାଉସଫୁଲ ହେଲା ତାହେଲେ ଆମେ ଆମେ ସେ ଫିଲ୍ମ ହଉ ବା ଫିଲ୍ମ ବିଷୟରେ ଚର୍ଚ୍ଚା ହଉ ତେଣୁ ଏ ହାଉସଫୁଲ କରିବାରେ ଯୋଉମାନେ ସହଯୋଗ କରିଛନ୍ତି ତାଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛି ଏବଂ ଯୋଉମାନେ ଆୟୋଜନ କରିଛନ୍ତି ତାଙ୍କୁ ହୃଦୟରୁ ମୁଁ କୃତଜ୍ଞତା ଜଣାଉଛି ଜୟ ଜଗନ୍ନାଥ ୟୁ ୟୁ ଟେକ୍ ଅ ମାଷ୍ଟର କ୍ଲାସ୍ ଅଲସୋ ଅନ୍ ରାଇଟ୍ 11 ଟୁ 1 ଅନ୍ ସ୍କ୍ରିନ୍ ପ୍ଲେ ରାଇଟିଂ ଆଣ୍ଡ ଷ୍ଟୋରି ଟେଲିଂ ମିଷ୍ଟର ଅମିତ ରାୟ ଡିରେକ୍ଟର ଅଫ୍ ଓଏନ୍ଜି ଗ୍ରୁପ୍ He has come all the way from Mumbai to support us. Thank you, Mr. Rani. କୃଷ୍ଣ ସୁଦାମା ଚିତ୍ରରେ କାର୍ଯ୍ୟ କରିଥିଲେ 1981 ମସିହାରେ ତାଙ୍କ ବାପାଙ୍କ ମୃତ୍ୟୁ ପରେ ଓଡ଼ିଆ ଚିତ୍ର ଜଗତରେ ମେକଅପ୍ ପ୍ରେମ ବୃତ୍ତିକୁ ସେ ଆଦରି ନେଇଛନ୍ତି ଏବେ ତାଙ୍କର 17-18 ଜଣ ଛାତ୍ର ଓଡ଼ିଆ ଚିତ୍ର ଜଗତରେ କାର୍ଯ୍ୟରତ ସମରେଶ କହନ୍ତି ମୋ ପାଖକୁ ଅଭିନେତା ଆସନ୍ତି ମାତ୍ର ମେକଅପ୍ ପରେ ସେମାନେ ଚରିତ୍ର ପାଲଟି ଯାଆନ୍ତି ମହମ୍ମଦ ମୋସି 1978 ସୀତା ବିବାହ ମୁକ୍ତି ଲାଭର 40 ବର୍ଷ ପରେ 1976 ମସିହା ଜୁଲାଇ 16 ଓଡ଼ିଆ ଦର୍ଶକ ପ୍ରଥମେ ଦେଖିଲେ ଓଡ଼ିଆ ରଙ୍ଗୀନ ଚିତ୍ର ଗପ ହେଲେ ବି ସତ ଚିତ୍ରର ନିର୍ଦ୍ଦେଶକ ଥିଲେ ନବୀନ ନାୟକ ଆଉ ସଙ୍ଗୀତ ନିର୍ଦ୍ଦେଶକ ଭୁବନ ଭାଇ ସେହି ସମୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଚହଳ ସୃଷ୍ଟି କରିଥିବା ଗପ ନିର୍ଦ୍ଦେଶକ କ୍ୟାମେରାମ୍ୟାନ୍ ଥିଲେ ଯୋଡ଼େ ଫିଲ୍ମ ଇନ୍ଷ୍ଟିଚ୍ୟୁଟ୍ର ପ୍ରଶିକ୍ଷଣ ପ୍ରାପ୍ତ ସୁରେନ୍ଦ୍ର ସାହୁ ସଂଯୋଗ ବଶତଃ ଏହି ଚିତ୍ରଟି ହିଁ ଥିଲା ସୁରେନ୍ଦ୍ର ସାହୁଙ୍କ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଥମ ପ୍ରବେଶ ଏହାପରେ ଆଉ ସେ ପଛକୁ ଫେରି ଚାହିଁବାର ଅବକାଶ ପାଇନାହାନ୍ତି କେବଳ କ୍ୟାମେରାମ୍ୟାନ୍ ଭାବରେ ହୁଏ ଓଡ଼ିଶାରେ ପ୍ରତିଷ୍ଠିତ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଅନୁଷ୍ଠାନର ଅଧ୍ୟକ୍ଷ ଭାବରେ ସେ ବହୁ ଛାତ୍ରଛାତ୍ରୀ ତିଆରି କରିଛନ୍ତି ଯେଉଁମାନେ କିଆରି ଦେଶରେ ବହୁ ପ୍ରଶଂସା ଏବଂ ସୁନାମ ଅର୍ଜନ କରିଛନ୍ତି ବିଜୁ ପଟ୍ଟନାୟକ ଚଳଚ୍ଚିତ୍ର ଶିକ୍ଷା ପାଇଁ ଡିଗ୍ରୀ ପାଠ୍ୟକ୍ରମ ପ୍ରଚଳନ ତାଙ୍କର ଏକନିଷ୍ଠ ଉଦ୍ୟମ ଯୋଗୁଁ ହିଁ ସମ୍ଭବ ହୋଇପାରିଛି
ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ସେ ଏବେ ବି ଚଳଚଞ୍ଚଳ। ସେହି ବ୍ୟକ୍ତିମାନଙ୍କୁ ଆମେ ମଞ୍ଚକୁ ଡାକିବା, ସମ୍ମାନିତ କରିବା, ସେମାନେ ଜୀବନବ୍ୟାପୀ ଆମ ଓଡ଼ିଆ ସିନେମାକୁ ତାଙ୍କର କଳାରେ, ତାଙ୍କ ଅଭିନୟରେ, ତାଙ୍କ ସଙ୍ଗୀତରେ ବୃଦ୍ଧିମନ୍ତ କରିଛନ୍ତି ଆମ ସିନେମାକୁ, ଆମ ସମସ୍ତଙ୍କୁ। ତେଣୁ ଏବେ ସମୟ ହେଇଛି ସେହି ପ୍ରତିଭାମାନଙ୍କୁ ସମ୍ମାନିତ କରିବା। ନମ୍ରତା ଦାସ ସଫଳତା ପରବର୍ତ୍ତୀ ବର୍ଷ ମଞ୍ଚସ୍ଥ ନାଟକ ଝାନ୍ସୀ ରାଣୀର ଚରିତ୍ରରେ ଅଭିନୟ ତାଙ୍କୁ ଅଭିନେତ୍ରୀର ପରିଚୟ ଦେଇଥିଲା। ସେଦିନର ସେହି ଚପଳା କିଶୋରୀ ଆଜିର ସୁପରିଚିତା ଅଭିନେତ୍ରୀ ନମ୍ରତା ଦାସ, ଯିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦଳୀୟ ଭାବରେ ସୁପରିଚିତା। ମଞ୍ଚରେ ତାଙ୍କ ଅଭିନୟ ଦେଖି ଅଭିନେତା ଓ ପ୍ରଯୋଜକ ହୀର ବିଶ୍ୱାଳ 1973ର ଧରିତ୍ରୀ କଥାଚିତ୍ରରେ ତାଙ୍କୁ ଅଭିନୟ କରିବାର ସୁଯୋଗ ଦେଇଥିଲେ। ସେହିଦିନଠାରୁ ନମ୍ରତାଙ୍କର ଅଭିନୟର ଜୟଯାତ୍ରା ମଞ୍ଚ, ବେତାର, ଦୂରଦର୍ଶନ ଏବଂ ଚଳଚ୍ଚିତ୍ରରେ ଏବେ ବି ଅବ୍ୟାହତ ରହିଛି। ଏହି ପ୍ରତିଭାମୟୀ ନାୟିକାଙ୍କୁ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆମେ ଗୋଟେ ମେମେଣ୍ଟୋ ଏବଂ ଏକ ମାନପତ୍ର ତା ସହିତ ଅଳ୍ପ କିଞ୍ଚିତ ଅର୍ଥରାଶି ମଧ୍ୟ ଆମେ ଦେଉଛୁ ତାକୁ ସପୋର୍ଟ କରିବାକୁ। There is a certain poetic element into it, lyrical element into it. And say, drishti lo apan dekhiye, the film ro ma mahatva ta kete tar prabhav manushanka upare pakai pa, and you will enjoy more you understand. And ei ei ghatana ko nei kiri ମୋ ଜୀବନରେ ଗୋଟେ ଇନ୍ସପିରେସନ୍ ଦାଟ ଏଇଟା ମୋତେ କରିଛି ଅଲ୍ ଦ ଟାଇମ୍ ଦେଟ୍ ହାଉ ୟୁ ଲୁକ୍ ଇଟ୍ ଲାଇଫ୍ ଫ୍ରମ୍ ହ୍ୱିଚ୍ ଆଙ୍ଗଲ୍ ଆଣ୍ଡ ହାଉ ୟୁ ଜେନେରେଟ୍ ଇଟ୍ ଇନ୍ସପିରେସନ୍। ଏଇଟା ହେଉଛି ମୁଁ ଗୋଟେ ଘଟଣା ମୁଁ ବର୍ଣ୍ଣନା କରିବାକୁ ଚାହୁଁଛି ଯେ ଏଇଟା ହେଇଥିଲା ଆଙ୍କ ସହିତ ସତେଇତ ରାୟଙ୍କ ସହିତ। ସିଏ ଯେତେବେଳେ ଛୋଟ ଥିଲେ ତାଙ୍କ ଉପରେ ଗୋଟେ ଇଏ ଲେଖା ହେଇଥିଲା ସାଇଟ୍ ଆଣ୍ଡ ସାଉଣ୍ଡ। ସାଇଟ୍ ଆଣ୍ଡ ସାଉଣ୍ଡ ମୁଁ ପଢ଼ିକିରି ଏଇ ଘଟଣାଟା ମୁଁ ଆବିଷ୍କାର କରିଥିଲି ଯେ ହି ୱାଜ୍ ଭେରି ସ୍ମଲ୍, ହି ୱାଣ୍ଟେଡ୍ ହିଜ୍ ଫ୍ୟାମିଲି ୱାଜ୍ ଭେରି କ୍ଲୋଜ୍ ଟୁ ଟାଗୋର୍ସ ଫ୍ୟାମିଲି। ହି ୱାଣ୍ଟେଡ୍ ଟୁ ଆସ୍କ Mr. Tagore to write a small verse for him. So he spoke to his mother to tell Mr. Tagore to write a small verse. So the mother went and spoke to him, Mr. Tagore. And the Tagore told her, why am I here? Why can't he come and tell me? So he was a very shy child at that time. And he said, okay, you ask him to come after 2-3 days. I will write something for him. So he went the next two, three days, and then he waited for him. So he looked, he found him, Mr. Tagore found him, and said, what do you want?
because I was asked for a small write-up as a verse, so I just come to collect it. I tell him, yes, yes, I have written something for you, you can take it. Take it. Now this aspect made a difference in his life, in looking at life, how you try to understand and generate a different culture out of it. This, the verse goes like this: I wanted to see the serenity of the mountains. I wanted to see the glitterings of the river. I went too far. I became extravagant. But I didn't put a glance on a single drop of dew, on a thin blade of grass, at the threshold of my door, whose convexity was reflecting the whole universe. And this made him realize that life is so rich around you. You don't have to run after something to find something value out of it. You have to just look at it, find it, and translate it and transform it to your next friend to understand and enjoy. So every moment carries a tremendous significance. And if you trace back this memory to 1936, as you all know, that this Orissa got the statehood under British Raj. And then the next was the making of Sitabhuma. And it created a certain kind of a momentum, and that momentum is still there today to experience. I'm sure with that kind of a sensibility and feeling, you'll be able to enjoy the occasion with warranted sense. Thank you very much. अपूर्व किशोर मीर बहुत सुंदर कथा कहले ये जो भुवनेश्वर फिल्म फेस्टिवल आम कर श्रम दान करु या पचर बहुत जन हाथ रही आम प्रथम थर पर गोटे फिल्म फेस्टिवल क्राउड फंडिंग थ्रू आरंभ कलु बहुत बदान्य व्यक्ति सिनेमा लवर्स ओडिया सिनेमा को भल पाता लोक हजार दि हजार पांच हजार मध्य दस हजार मध्य क्राउड फंडिंग थ्रू आम ये फेस्टिवल को करपु आउ किसी व्यक्ति अनुष्ठान सहयोग रही सुजोगे धन्यवाद देवाई चाहेबी आमर पैटर्न भुवनेश्वर फिल्म फेस्टिवल श्रीजुक्त पंकज सुलोचन महांती एच एम माइन्स एवं श्रीजुक्त प्रमोद कुमार महांती एस एन माइन्स आज में उपाय है आज तो देखो बारिश होगी आपको सिनेमा हॉल बुक करना पड़ेगा तो बारिश हो गई तो सिनेमा हॉल बुक करना पड़ा है बहुत लंबी मैंने लंबा कहानी सो एम देखकर चलते ला सो कहार अर्थ हूँ मुख्यमंत्री गली मत थे केतन सर गोटे देखुरी इंटरव्यू सार मन अच्छी ना केतन सर को पचारे फिल्म क्यों फिल्म मैंने बनाया इसलिए बनाया कि मुझे कुत्ते ने काटा था क्योंकि उनको कुत्ते ने काट दिया था एग्जैक्टली जब वो भवानी भवानी बना रहे थे मैंने सुना है आपको देखा है आप कहते हुए आपको मैंने सुना है सो अगर यही है कि कुत्ते ने काटा था इसलिए मैंने फिल्म बनाया कुत्ते ने काटा था इसलिए मैं पेंटर बना कुत्ते ने काटा था इसलिए मैं थिएटर कर रहा हूं कुत्ते ने काटा था तो हम कहां जा रहे हैं प्लीज झूठ से बाहर आइए प्लीज अपनी भाषा कह के कुछ नहीं होगा किसी हम नहीं निज भाषा को निजर कहानी को धरतु गोटे आम एटी कौन से रिमेक कर सब बर्बाद करदे कहीं शेक्सपियर टाक ओडिया पढ़ुंत कौन असुविधा तेल तो कहले शेक्सपियर पढ़वनी ओडिया इंग्लीश नाटक फपाट दिना शेक्सपियर पढ़ुं जीवीएस पढ़ुं तो गोटे फिल्म रिमेक है माइट बी अ गुड रिमेक बैड रिमेक दैट इज फाइन बट देखा आसतु ता छड़ा माया मिरिग आदि मीमांसा पर्टिकुलरली मुझे बायस्ड मतलब आदि मीमांसा देखे गोटे एकदम अलग प्रकार जो प्रकरण जो प्रोबेबली नर्गिस दत्त अवार्ड मिली नेशनल इंटीग्रेशन ये प्रकार किसी अणओिया लोक किसी ओडिया लोक तार जो मिस्ट्री आम जो जो प्रकार डेमोग्राफी रोचे जो ओडिया नन ओडिया ये सब चारे चल जो स्टेट जो मैंने कम था से प्रकार सिनेमा देखला पर बहुत आखि खोलला आज माया मीर जो देखुली बहुत आखि खोलला जिते थर देखे सब मास्टर
So that is one side, and the second side is please come to the cinema hall and spend money on your talents. Tale, it is available. Thank you so much. ଦେଖିଲେ ସେ ଯୋଉ ବାବୁ ବସିଥିଲେ ଏମିତି କରି ଦେଖିଲେ ଦେଖିଲେ ଆଉ ସବୁ ଠିକ ଅଛି କାଗଜ କହିଲେ ମୁଁ କହିଲି ସାର୍ ଟିକେ କହିଦେବେ କହିଲେ ହେଇପାରିବନି ଏଟସେଟ୍ରା ଏଟସେଟ୍ରା ପୁଣି ସେ କୁକ୍ତି ପାର୍ଟିକୁ ତାଙ୍କର ବକ୍ତବ୍ୟ ରଖିବେ ବସିଛନ୍ତି ଲେଜେଣ୍ଡରୀ ପର୍ସନାଲିଟିଜ୍ ଇନ୍ ଦି ଫିଲ୍ଡ ଅଫ୍ ଆର୍ଟ ପର୍ଟିକୁଲାରଲି ସିନେମା ଆଉ ମଞ୍ଚ ପରେ ଯେଉଁମାନେ ସଭାଗୃହରେ ବସିଛନ୍ତି ସବୁ କଳାପ୍ରେମୀ ଲୋକ ସିନେମା ପ୍ରେମୀ ଲୋକ ସମସ୍ତଙ୍କୁ ନମସ୍କାର ଭାବିନଥିଲେ ଏତେ ଜଲ୍ଦି ମୋ ନମ୍ବର ଆସିବ ମୁଁ ଭାବିଲି ସମସ୍ତଙ୍କ କଥା ଶୁଣିକି ଏଡିଟ୍ କରିକି ଗୋଟେ କ'ଣ କହିବି କିନ୍ତୁ ମୋ ପାଖରେ କହିବା ପାଇଁ କିଛି ନାହିଁ ମୁଁ ଗୋଟେ ଫିଲ୍ମ କରିଥିଲି ଧଉଳି ଏକ୍ସପ୍ରେସ୍ କାରଣ ତାର ମୁଖ୍ୟ ରଚୟିତା ହେଉଛନ୍ତି ପ୍ରଶାନ୍ତ ଦାଇନା ଆମେ ତ ଛୋଟ ଥିଲୁ ତାଙ୍କ ଫିଲ୍ମ ସବୁ ଦେଖୁଥିଲୁ ସେତେବେଳେ ଲାଗୁଥିଲା ଆଚ୍ଛା ଏଇଟା ବୋଧେ ବହୁତ ଇଜିଲି ହେଇଯିବ କାରଣ ମୁଁ ଆକ୍ଟିଂରେ ଟ୍ରେନିଂ ପାଇଲା ପରେ ହାଇଟ୍ ଫାଇଟ୍ ନଥିଲା ମୁଁ ଆଉ ବୁଝିପାରୁନଥିଲି ପଳେଇବି ଯିବି ଓଡ଼ିଶା ଆସିଲେ ବି କିଛି କାମ ମିଳିବନି ବମ୍ବେ ଗଲେ ବି କିଛି କାମ ମିଳିବନି ଏମିତି ଭାବିକି ମୁଁ ସେଠି ନ୍ୟାସନାଲ୍ ସ୍କୁଲ୍ ଡ୍ରାମାରେ ଗୋଟେ ରେପେଟ୍ରି କମ୍ପାନୀ ଅଛି ରେପେଟ୍ରି କମ୍ପାନୀ ତ ନୁହେଁ ସେ କମ୍ପାନୀ କୁହାଯାଉଛି କିନ୍ତୁ କମ୍ପାନୀ ଥିଏଟର ବୋଲି ଗୋଟେ ମୁଭମେଣ୍ଟ ଥିଲା ପାର୍ସି ଥିଏଟର ଯାହାକୁ କୁହାଯାଏ ମାନେ ଥିଏଟର ବିଷୟରେ ବି ସେ ଜାଣିଛନ୍ତି ତ ସେ ନ୍ୟାସନାଲ୍ ରେପେଟ୍ରି କମ୍ପାନୀରେ ଚାକିରି କରୁଥିଲି ତାପରେ କ୍ରମେ କ୍ରମେ କାମ କରୁ କରୁ ହାରମୋନିୟମ ଫାରମୋନିୟମ ବଜା ଏକଣ ସଙ୍ଗୀତ ବିଶାରଦ କୋର୍ସ କରିଥିଲି ଓଡ଼ିଶୀ ହୋଟେଲରେ ସେଠି ଦ ଗ୍ରେଟ୍ ବିବେକାନନ୍ଦ ଦେଖା ହେଲେ ତ ତେଣୁ ସେ କରୁ କରୁ କିଛି ପଇସା ପତ୍ର ଜୁଟିଥିଲା ତାପରେ ଲାଗିଲା ଯେ ଫିଲ୍ମ କରାଯିବ ଓଡ଼ିଆରେ ଯେଉଁଥିରେ କି ଯେମିତି ଭାଇନା ଆକ୍ଟିଂ ବି କରୁଥିଲେ ସବୁ କିଛି କରୁଥିଲେ ସବୁ କେଉଁଠି ନା କେଉଁଠି ଗୋଟେ ମୁଣ୍ଡରେ ଏମିତି ସବୁ ଥିଲା ତ ମୁଁ ତାର ଲେଖକ ମୁଁ ତାର ନିର୍ଦ୍ଦେଶକ ମୁଁ ତାର ପ୍ରଯୋଜକ ମୁଁ ତାର ଲିରିସିଷ୍ଟ ମୁଁ ତାର ସିଙ୍ଗର ମୁଁ ତାର ଆକ୍ଟର ମୁଁ ତାର ଡିରେକ୍ଟର ଆଉ ପ୍ରଡ୍ୟୁସର ତେଣୁ ନ୍ୟାଚୁରାଲି ଯାତନା ଯେଉଁ ପାଇଲି ନିର୍ଯାତନା ସବୁ ମୁଁ ହିଁ ପାଇଲି ଆଉ ସେତେବେଳେ ଖାଲି ମାନେ ଯେଉଁ ମୁଖ୍ୟ କଥା ମୁଁ କହୁଛି ଯେଉଁ ଗୋଟେ ପ୍ରତ୍ୟେକ ଭାଷାର ଯେଉଁ ଗୋଟେ ସ୍ୱାଭିମାନ ରହିବା ଦରକାର ପ୍ରତ୍ୟେକ ଜାଗାର ଗୋଟେ ସ୍ୱାଭିମାନ ରହିବା ଦରକାର ତାକୁ କେଉଁଠି ନା କେଉଁଠି ଆମେ ବୋଧେ ଲ୍ୟାକ୍ କରୁଛୁ ଗୋଟେ ଛୋଟ ଏକ୍ସାମ୍ପଲ ଗୋଟେ ଗୀତ ତା ଦେହରେ ଥିଲା ସେ ଗୀତ ମତେ ଜଣେ କହିଲେ ଯେ ବମ୍ବେରୁ ବୋଲେଇଲେ ଏଠି ବିକ୍ରି ହବ ନହେଲେ ବିକ୍ରି ହବନି ମୁଁ ବି ଠିକ ବମ୍ବେରୁ ବୋଲେଇବା ବମ୍ବେରୁ ଜଣେ ମତେ କହିଲେ ଯେ ଅନୁକେଇ ଲୋକ ଓଡ଼ିଶାରେ ବର୍ତ୍ତମାନ ବହୁତ ପପୁଲାର ଖାଲି ସେ ଗାଇଲା ମାତ୍ରେ ବିକ୍ରି ହେଇଯାଉଛି ମୁଁ ସେତେବେଳେ ବମ୍ବେରେ ରହୁଥିଲି ମୁଁ ସେଠୁ ଯାଇକରି ତାଙ୍କୁ ଧରିଲି ସେବେଳେ ଇତନା ପଇସା ଲୁଙ୍ଗା ମୁଁ ମାଙ୍କ ସାଥ ଦେଇଗେ ସେଗୁଡ଼ା ଆଇଲେ ଷ୍ଟୁଡ଼ିଓକୁ ଆସିକି ଗୀତ ଶୁଣିଲେ ଶୁଣିକି କହିଲେ କବ ସେ ଗାନା କର ରହେ ହୋ ମୈଁ ସାର୍ ପହିଲି ବାର କର ରହା ହୁଁ କାଁ ସେ ବଙ୍ଗାଲ ସେ ହୋ ମୈଁ ସାର୍ ମୈଁ ଓଡ଼ିଶା ସେ ହଁ ଓଡ଼ିଶା ସେ ଆଚ୍ଛା ଆଚ୍ଛା ଗାନା ଅଚ୍ଛା ବନାଇଲେ ଲେକିନ ମେରା ଗଲା ଠିକ୍ ନାହିଁ ଆଜ ତୁ ମୁଝେ ଗରମ ପାଣି ପିଲାଓ ପହିଲେ ମୈଁ ଉପର ବାଲା ବାଦ ମେ ଗାଉଙ୍ଗା ନିଚେ ବାଲା ପହିଲେ ଗା ଦୁଙ୍ଗା तो मैं नया था सिनेमा में मुझे लगे क्या बोल रहे हैं पता नहीं शायद ऊपर वाला ऐसे ही सिनेमा में गाते होंगे मो पाखे एत सामर्थ्य नाला कट्स नाला कह सर थोड़े गोटे फ्लोरे गाइले भल हाँ आम नाटक पाटक आई नाटक वाला आप जानते अवहेलित लोक सब सिनेमा वाला तथा गोटे रेस्पेक्ट अच्छी गोटे ग्लामर देखा जाए जोटा जो मैंने भितर था ग्लामर तक लगे कारण एंड अफ दि डे समस्त कम कर पड़े नाटक वाला सेमती किसी नाटक କହିବାକୁ ଯେତେବେଳେ ଭାଷଣ ହବ ପଞ୍ଚମ ବେଦରୁ ଆସିଛୁ ଆମେ
भरत मुनि को नाट्य शास्त्र लिखाई ताहर आम अंगिक वाचिक आहार्य सात्विक कर नाटक ही सबकि आसला संगीत नृत्य ललित कला सिनेमा विषय में कह स्क्रीन प्ले एंड ऑफ द डे इट इज अ प्ले ऑन द स्क्रीन सच्चाई हूँ जे आम नाटक मानते तेणु से जो संगीतज्ञ थे सिंगर थे कहल गायापैंका से सोटू गुड़ा कौन कर गाइले गायला मुझे सर टे भल लगे गाय कह क्या बोल रहा है उत्तपा हूँ मैं मारता हूँ तो सिक्सर क्या बोल रहा है रेमा बीमा पूरे शुणीदेले कहले कौ भले क्या अच्छा नहीं हाँ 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 अच्छा वाला तो यही बोलेगा क्योंकि स्टार है ये सब होते हो ये सब चलता बड़े मुझे भाभी भितर भले मुंगल सर मैं आपको दोबारा पैसा दूंगा आप ये मान के चलिए आपने दोनों दो बार गा दो गाना गाए हैं तो मैं तो आपको दोबारा पैसा देता हूँ आप दो बार गा बोले नहीं नहीं ये क्या बात कर रहे हो पैसे मेरे को चले दिन पिला मुझे बुलूली मत किसी चिन्ह मो घर चंबाली वाया कटक भुवनेश्वर एमती रही तेणु भुवनेश्वर पाई भी फरेनर चंबाली भी फरेनर कारण मुझे दशम श्रेणी पर पढ़ाई तो से फरेनर एटी भी फरेनर बम्बे गले भी फरेनर दिल्ली गले भी फरेनर सो आई एम अ बॉर्न फॉर तो मुझे ठीक अच्छे जगतर नाथ जगन्नाथ समस्त जगत पर जनाऊंट नाथ तेणु से सबुआ अच्छा आम भी गोटे प्रकार आशीर्वाद आम सब आड़े फरेनर ठीक अच्छे ये भी गुड़ा निर्यातना पाइल सका आठ पहले दसटा बेले आस बारटा बेले आस अरे कौन मुर्गा आई बम्बे कौन पिक्चर कर एम सब चलना एम सब हुए जेहे तुम चलचित्र कथबार्ता हो कथा गुड़ाक हवा निहाती दरकार बड़ बड़ कथा सेमिनार सिंपोजियम किसी हम नहीं यहाँ मुझे भावे आम सो सरी मुझे किसी आड़ सड़ कौच मत धर्ज धर फिल्म तो मत दि चार मिनट शुणी तर से गीतटा सब चलना मुझे आसली पिक्चराइज करूँ मत हटात लगे गीतटा ठीक हो भाई बस स्टूडियो को गली तो से वॉइस मास्टर में मुझे डर का मुझे गीतटा को गायली गायदा देखा कारण मत लगुच गीतटा एमती सुविधा दरकार एटलिस्ट साउंड दृष्टि से गायली मुझे जान नी कपर गोटे चक्रांत चलाए ऊपर वाला दि वर्ष पड़े जो कौन ये गोटे जो स्टेट अवार्ड हुए स्टेट अवार्ड है बेस्ट फिल्म धौली एक्सप्रेस बेस्ट म्यूजिक डायरेक्टर धौली एक्सप्रेस माने मु बेस्ट प्लेबैक सिंगर धौली एक्सप्रेस माने मु ये कौन चमत्कार है फॉरेनर टा के कथा दे देले किंतु माल आइला नहीं माल एज पे आइला नहीं समस्त लोग जो टीवी रियल्स आसले देखो काई जो फिल्म सिविल सोसाइटी हैज अ बिगर रोल टू प्ले वेदर इट इज फिल्म्स और थिएटर थिएटर का तो छोड़ सिनेमा देखिया क्रिटिसाइज तिरस्कार गाली बट प्लीज सपोर्ट सिनेमा पैसा लगे सपोर्ट क्रिटिसाइज करते एसी रूम बस सिनेमा हॉल को गले दूरदर्शन में देख ला कहले अरे बहुत बढ़िया मत फोन फोन कले मुझे तली तला तो मो पैसा पत्र पड़ेगा मो पाखे मुंडे बुद्धि ना मुझे सर्वाइव कर चलु चलु हटात शुणिली किसी वर्ष पर मोर गोटे आड बाहर पेपर आड लाला मतलब खोजुच्च मो नेगेटिव पैसा देले मत नेगेटिव देवे कहीं डिजिटल होता धीरे धीरे मत जो फोन करश्चित कर जमा मो नंबर दे पैसा नहीं कहे से नेगेटिव कह जाओ चुले को सो आई डो नट है नेगेटिव आई एम अ फिल्म मेकर मो फिल्म आपल देखे आई डो नट है नेगेटिव सो प्लीज आप पैसा टी खर्च करेटफ्लिक्स पैसा दौर यहाँ दौरान भाषापी जब एत कदुंपन कह से नेगेटिव कह जाओ चुले को सो आई डो नट है नेगेटिव आई एम अ फिल्म मेकर मो फिल्म आपल देखे आई डो नट है नेगेटिव सो प्लीज आप पैसा टी खर्च कर नेटफ्लिक्स पैसा दौरान यहाँ दौरान भाषापी जब एत कदुंपन ठीक हम जहाँ हो
ବହୁତ ଖୁସି ଲାଗିଲା ଯେତେବେଳେ ଏତେ ଲୋକଙ୍କୁ ଆମେ ଆମ ଗହଣରେ ଦେଖିଲୁ ଆଉ ସମସ୍ତେ ଖୁସି ହେଇକରି ଗଲେ। ଦୁଇ ତିନିଟି କଥା ଆସିଲା ନଜରକୁ। ଗୋଟେ ହଉଛି ଯେ ଯେତେବେଳେ ଆମେ ଚିନ୍ତା କଲୁ କରିବା ପାଇଁ ଗୋଟିଏ ଜିନିଷ ଥିଲା, ଗୋଟିଏ କିଛି ଲଫ୍ଟି ଅବଜେକ୍ଟିଭ ନଥିଲା। ଗୋଟିଏ ଅବଜେକ୍ଟିଭ ଥିଲା ଯେ ଲୋକ କେମିତି ଭଲ ସିନେମା ଦେଖିପାରିବେ, ଏଇଟା ଗୋଟିଏ ଯେ ଯୋଉ ଚଳଚ୍ଚିତ୍ର ଗୁଡିକ ଆମ ରାଜ୍ୟରେ ବା ଆମ ଦେଶରେ ବା ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତ ପ୍ରଶଂସା ପାଇପାରୁଛି ସେଗୁଡିକ କେମିତି ଦେଖିପାରିବେ ଆମ ଲୋକ, କାରଣ ଦେଖିବାର କୌଣସି ବାଟ ନାହିଁ। ଆମର ଯୋଉ ଫିଲ୍ମ ସୋସାଇଟି ଅଛି ସେମାନେ ବି ବହୁତ ସମୟରେ ସେଗୁଡିକୁ ଦେଖେଇ ପାରୁନାହାନ୍ତି ବିଭିନ୍ନ କାରଣବଶତଃ। ତେଣୁ ଆମେ ଭାବିଲୁ ଯେ କିଭଳି ଭାବରେ ଦେଖେଇ ପାରିବୁ, ଆଉ ଯୋଉ ଚଳଚ୍ଚିତ୍ର ଗୁଡିକ ପ୍ରେକ୍ଷାଳୟରେ ରିଲିଜ ହଉନାହିଁ ସେଇ ଚଳଚ୍ଚିତ୍ର ଗୁଡିକୁ କିଭଳି ଭାବରେ ଦେଖିପାରିବେ, ଏବଂ ସେଥିପାଇଁ ଆମେ କିଛି ଗୋଟେ ମାପକାଠି ତିଆରି କରିଥିଲୁ। ଗୋଟେ ସାଧାରଣରେ ଗୋଟେ ମାପକାଠି ତିଆରି କରିଥିଲୁ ଯେ କୋଉଭଳି ଚଳଚ୍ଚିତ୍ରକୁ ୟା ଭିତରେ ନବୁ। ପାଖାପାଖି ବହୁତ ଯୁକ୍ତିତର୍କ ଆମ ଭିତରେ ହେଇଛି ଯେ କାହିଁକି ଏଟାକୁ ରଖିବା, କାହିଁକି ସେଟାକୁ ରଖିବାନି, କାହିଁକି ସେଟାକୁ ନ ରଖିବା। ଏଇଭଳି ଭାବରେ ବହୁତ ଯୁକ୍ତିତର୍କ ହେଇସାରିଲା ପରେ ଆମେ ଗୋଟେ ନିଷ୍ପତ୍ତିରେ ଉପନୀତ ହେଲୁ ଯେ ନାଇଁ, ଏଇ 15ଟି ଚଳଚ୍ଚିତ୍ରକୁ ଆମେ ଏଇ ଫେଷ୍ଟିଭାଲରେ ସ୍ଥାନ ଦେବୁ। ଏବଂ କେବଳ ଚଳଚ୍ଚିତ୍ର ଦେଖେଇବା ତା ଗୋଟେ ଉଦ୍ଦେଶ୍ୟ ନଥିଲା, ତା ଉପରକୁ ଆଉ ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଲୋକମାନେ ଚଳଚ୍ଚିତ୍ର ବିଷୟରେ ଯାହାକୁ ଆମେ ଇଂରାଜୀରେ ଏଜୁକେଟ୍ ବୋଲି କହୁଛୁ, ଯେ ଦର୍ଶକମାନଙ୍କର ଟେଷ୍ଟକୁ ଏଜୁକେଟ୍ କରିବା ପାଇଁ ବା ତାଙ୍କୁ ଆହୁରି ଭଲ ଭଲ ଜିନିଷ ଦେଖାଇବା ପାଇଁ କ'ଣ ଆଉ 5-6ଟା କାମ କରାଯାଇପାରିବ, ଏବଂ କୋଉଥିରେ ଖାଲି ତ ଫେଷ୍ଟିଭାଲ କଲେ ଇଣ୍ଡଷ୍ଟ୍ରି କିଛି ଭଲ ହେଇଯିବନି, ଆଉ କ'ଣ କାମ ଏମିତି କଲେ ଯେଉଁଥିରେ ଇଣ୍ଡଷ୍ଟ୍ରିର କିଛି ଭଲ ହବ। ସେଥିରୁ 2-3ଟା କଥା ଆସିଲା। ପ୍ରଥମ କଥାଟି ହେଉଛି ଯେ ଆମେ ଆମ କଳାକାର ଯେଉଁମାନେ ଅଛନ୍ତି, ଯେଉଁମାନେ ଅଭିନୟ କରୁଛନ୍ତି, ଯେଉଁମାନେ ନିର୍ଦ୍ଦେଶନା ଦେଉଛନ୍ତି, ଯେଉଁମାନେ ସ୍କ୍ରିପ୍ଟ ଲେଖୁଛନ୍ତି, ସେମାନଙ୍କୁ କିଛି ଏଭଳି ଏକ୍ସପୋଜର ଦେଇପାରିବା କି ଯେଉଁଥିରେ ସେମାନେ ଆହୁରି ଉପରକୁ ଯାଇପାରିବେ। ସୋ ଆମ ଭିତରେ ଆଲୋଚନା ହେଲା ପରେ ଗୋଟିଏ କଥା ଉଠିଲା ଯେ ଆମେ କିଛି ଏଇଭଳି ଲୋକଙ୍କୁ ଆମକୁ ଓଡ଼ିଶାକୁ ନେଇକି ଆସିବା ଯେଉଁଥିରେ ସେମାନେ ଆମ ଓଡ଼ିଆ ପିଲାଙ୍କୁ, ପୁଅ ଝିଅ ଉଭୟଙ୍କୁ ଟ୍ରେନ୍ କରିପାରିବେ, ଅଭିନୟରେ ଟ୍ରେନ୍ କରିପାରିବେ, କିଛି ମାଷ୍ଟର କ୍ଲାସ୍ ନେଇପାରିବେ, ଏବଂ କିଛି ସ୍କ୍ରିନ୍ ପ୍ଲେ ରାଇଟିଂ ଉପରେ କିଛି କହିପାରିବେ। ଆମର କିଛି ବନ୍ଧୁ ୱେଲ୍ବିଶର୍ ଯେଉଁମାନେ ବମ୍ବେରେ ଅଛନ୍ତି ତାଙ୍କ ଜରିଆରେ, ମୁଖ୍ୟତଃ ସୁବାସ ବାବୁଙ୍କ ଜରିଆରେ ଆମେ ବହୁତ ଲୋକଙ୍କୁ ଆଇଡେଣ୍ଟିଫାଏ କଲୁ, ଏବଂ ତା ଭିତରୁ ଆମେ ଭାବିଲୁ ଯେ ଏମାନେ ଠିକ୍ ଲୋକ ଯେଉଁମାନେ ଆସିକି ଆମ ପିଲାମାନଙ୍କୁ ଶିଖେଇ ପାରିବେ। ଏଇଟା ଗୋଟେ ଉଦ୍ଦେଶ୍ୟ ଆମର ଥିଲା। ଆଉ ଗୋଟିଏ ଥିଲା ଯେ ଆମେ ଭାବିଲୁ ଯେ ଆମ ଚଳଚ୍ଚିତ୍ର ଉପରେ ବହୁତ ଲେଖା ହଉନି, ଯାହା ବି ଲେଖା ହଉଛି ଏଇ ଆମରି ଭିତରେ ଜାମଶାଳାରୁ ଗ୍ରୀଷ୍ମଶାଳା ଭିତରେ ରହିଯାଉଛି। ତେଣୁ ଆମେ ଭାବିଲୁ ଏଇଭଳି କିଛି ଲେଖା ଆମେ ତିଆରି କରିବୁ ଯୋଉଟାକି ଆମ ବିଷୟରେ ଲୋକମାନେ ବାହାରେ ଜାଣିପାରିବେ ଯେ ଆମେ ବି ଅତୀତରେ ବହୁତ ଭଲ ସିନେମା କରୁଛୁ। ଆଜି ଯୋଉ 5ଟି ସିନେମା ହେଲା ତାକୁ ଦେଖିସାରିଲା ପରେ ଲାଗୁଛି ବହୁତ ଗର୍ବ ଲାଗୁଛି, ଗର୍ବ ଲାଗୁଛି ଏଇଥିପାଇଁ ଯେ ଆମ ସିନେମା ଲୋକ ବହୁତ ଦେଖୁଛନ୍ତି। ଆଉ ସେଇଭଳି ଯଦି ସିଚୁଏସନ୍ ବା ସର୍କମଷ୍ଟାନ୍ସ ତିଆରି କରିବ ଲୋକ ବହୁତ ଦେଖିବା ପାଇଁ ଆଗ୍ରହୀ ହେବେ। ତେଣୁ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଗୋଟେ ଗୋଟେ କ୍ରସ୍ ସେକ୍ସନ୍ ଅଫ୍ ପିପୁଲ, ପ୍ରଫେସର, ବ୍ୟୁରୋକ୍ରାଟ୍ସ, ଆକ୍ଟର୍ସ, ପ୍ରଡ୍ୟୁସର୍ସ, ଡିଷ୍ଟ୍ରିବ୍ୟୁଟର୍ସ ସମସ୍ତଙ୍କୁ ଆମେ କହିଲୁ ତମେ ବିଗତ 90 ବର୍ଷରେ ଓଡ଼ିଆ ଚଳଚ୍ଚିତ୍ରକୁ ଯେମିତି ଦେଖିଛ ଲେଖ, କଣ ଦେଖିଛ, କଣ ଚାହୁଁଛ ତମେ ହବ। ପାଖାପାଖି 28 ଜଣ ଲୋକ ଗୋଟେ ବହି, ଗୋଟେ କମ୍ପାଇଲ୍ଡ ବୁକ୍ ଯୋଉଟା ଆଜି ଆମେ ଉଦ୍ଘାଟନ କରିବା, ସେ ବହିଟି 28 ଜଣ ଲେଖକ ଯେଉଁମାନେ, ତା ଭିତରୁ ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ଲେଖିଲେ, ଏବଂ ସେଇଥିରେ ଏତେ କଥା ଲେଖା ହେଇଛି, ଏତେ ପର୍ସନାଲ ପେନ୍ସ ଆଉ ଏତେ ଜିନିଷ ଲେଖା ହେଇଛି, ଆନେକ୍ଡୋଟ୍ସ ଲେଖା ହେଇଛି, ତା ଭିତରୁ ବହୁତ କଥା ଶିଖି ହବ। ତ ଆମେ ନିଷ୍ପତ୍ତି ନେଲୁ ଯେ ସେଟାକୁ ଆଜି ଆମେ ଗୋଟେ ତିଆରି କରିବୁ। ସେଟା ତିଆରି କରିବା ପାଇଁ ପାଖାପାଖି 6 ମାସ ସମୟ ଆମକୁ ଲାଗିଗଲା।
ତାକୁ ତିଆରି କଲୁ। ଆଉ ଗୋଟିଏ ଜିନିଷ ଆମେ ଚିନ୍ତା କଲୁ କରିବା ପାଇଁ, ସେଟା ହେଉଛି ଯେ ଆମ ଗହଣରେ ବହୁତ କଳାକାର ଅଛନ୍ତି ଯେଉଁମାନେ ବି ଆମ ସର୍କୁଲେସନରେ ଏତେ ନାହାନ୍ତି, ତା ଭିତରେ ପ୍ରାୟ ଲୋକ ସର୍କୁଲେସନରେ ନାହାନ୍ତି, ଲୋକ ତାଙ୍କୁ ଭୁଲି ଗଲେଣି। ଆମେ ତାଙ୍କୁ ଆଜି ମନେ ପକେଇବା, ଆମେ ତାଙ୍କ କାମ ପାଇଁ କିଛି ଲୋକ ଆମକୁ କନ୍ଦେଇଛନ୍ତି, କିଛି ହସେଇଛନ୍ତି, କିଛି ଭଲ ଗୀତ ଶୁଣେଇଛନ୍ତି ଆମକୁ, ଆମେ ତାଙ୍କୁ ଆଜି ଠିଆ ହେଇ ତାଙ୍କ କାମ ପାଇଁ କରତାଳି ଟିକେ ଦେବା। ସୋ ଏଇଟା ଏଇ ଚାରୋଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତିନି ଦିନ ଧରି ଏଇ ଚଳଚ୍ଚିତ୍ର ଫେଷ୍ଟିଭାଲଟି ହବ। ଏଇଟା ପ୍ରଥମ ଥର ପାଇଁ ହେଲା କି ଦ୍ୱିତୀୟ ଥର ପାଇଁ ହେଲା କି ଚତୁର୍ଥ ଥର ପାଇଁ ହେଲା ଇମ୍ପୋର୍ଟାଣ୍ଟ ନୁହେଁ, ହେଲା ସେଇଟା ବଡ଼ କଥା, କିଏ ଗଲା ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ତେଣୁ କିଛି ଲୋକ ଚିନ୍ତା କରିକି କଲେ, ଆର ବର୍ଷକୁ ଆଉ କିଛି ଲୋକ ଚିନ୍ତା କରିକି କରିବେ, ତାର ଉଦ୍ଦେଶ୍ୟ ହେଉଛି ସେତିକି। ତିନି ଦିନ ଭିତରେ ଆମେ ଚିନ୍ତା କରୁଛୁ, ଆଜି ପାଞ୍ଚଟି ଚଳଚ୍ଚିତ୍ର ହେଲା, କାଲି ମଧ୍ୟ ପାଞ୍ଚଟି ଚଳଚ୍ଚିତ୍ର ହେବ, ଆଗାମୀ ଦିନରେ ପାଞ୍ଚଟି ଚଳଚ୍ଚିତ୍ର ହେବ। ଏବଂ ଆମେ ଆମର ସମସ୍ତଙ୍କର ପ୍ରିୟ ସିନେମା ଯେଉଁଟା ଆମେ ଅଭୁଲା ସିନେମା, ଆମ ପାଇଁ ସମସ୍ତଙ୍କ ପାଇଁ ଭୁଲା ଜହ୍ନ, ସେଇ ସିନେମାରେ ଆମେ ଏ ଫେଷ୍ଟିଭାଲଟାକୁ ସାରିବୁ ବୋଲି ନିଷ୍ପତ୍ତି ନେଇଛୁ। ତେଣୁ ଆଉ ଭାଷଣ ମୁଁ ବେଶୀ ଦେବି ନାହିଁ, ହେଲେ ସୁକାନ୍ତ ମୋତେ କହିଥିଲା ସଂକ୍ଷିପ୍ତରେ କହିବ ବୋଲି, ତେଣୁ ଭାବୁଛି ସଂକ୍ଷିପ୍ତରେ ସବୁ ଜିନିଷ କହିଦେଲି। ଗୋଟିଏ ଜିନିଷ ଶେଷ କଥାଟି ହେଉଛି ଯେ ଆଞ୍ଚଳିକ ଚଳଚ୍ଚିତ୍ର ଯେଉଁଟାକୁ ଆମେ ଇଂରାଜୀରେ ରିଜିନାଲ ସିନେମା ବୋଲି କହୁଛୁ, ଯେ ସେଇଟା ଭାରତର ଯେଉଁ କଲଚରାଲ ଡାଇଭରସିଟି ଅଛି ତାକୁ ବହୁ ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରେ। ଏବଂ ସବୁ କ୍ଷେତ୍ରରେ ଦେଖିବାକୁ ମିଳିବ ଯେ ଲାଙ୍ଗୁଏଜ ସିନେମା ବା ଭାଷା ସିନେମା ନିହାତି ଭାବରେ ବହୁତ ଉଚ୍ଚକୋଟୀର ଏବଂ ଉଚ୍ଚ ମାନର ହେବା ଦରକାର, ଯେଉଁଥିରେ କି ସେଇ କଲଚରାଲ ଡାଇଭରସିଟିଟା ଭଲ ଭାବରେ ରିଫ୍ଲେକ୍ଟ ହେଇପାରିବ ବୋଲି ଭାବୁଛି। ତେଣୁ ଆଉ ଥରେ ସମସ୍ତଙ୍କୁ ଏଇ ତିନିଦିନିଆ ଫେଷ୍ଟିଭାଲକୁ ସ୍ୱାଗତ କରୁଛି, ଏବଂ ଆଶା କରୁଛି ଯେ ଆପଣମାନଙ୍କୁ ଏ ତିନି ଦିନରେ ଯେଉଁ ସିନେମା ଗୁଡ଼ିକ ଅଛି ଭଲ ଲାଗିବ, ଏବଂ ଆପଣମାନେ ନିଶ୍ଚୟ ତାକୁ ଉପଭୋଗ କରିବେ ଏବଂ ଖୁସି ହେବେ। ଧନ୍ୟବାଦ।
किसी डेरी हो जाए ना यहाँ रईट टाइम ये फिल्म हल को आसो और आपण मैंने समस्त सहयोग में आम पुणी थे फिल्म हल पहुँचे घरे घरे लोक लोक प्रति लोक मान पाखे पहुँचा ये मोर विश्वास आशीर्वाद निर्देश थैंक यू यहाँ प्रत्येक गाँव में देखा कथा गाँव से कन्सियस आम अधा रु अधिक प्रॉब्लम सॉल्व प्रत्येक गाँव में कमी देखाई पार्टा मुझे अनुरोध करी कमी देखाई पार्टी चेतना कर गोटे कथा आम ये सिनेम अभिनय करता आम गणराजी ना मीन भाई ना विजय भाई ना प्रिय भाई ना तो से आम निश्चय मन पकेबू से भाई उच्चकोटी अभिनेता तेरे थैंक यू वन्स अगेन नेक्स्ट सिनेमा आगे दस मिनिट गोटे ब्रेक आम नापर आम जीवंदा भूत प्रशांत मंगल निर्देशन श्रीजुक्त अक्षय परिजय प्रयोजन सिनेमा नेशनल अवार्ड मिलता दस मिनिट ब्रेक पर आम देखा जीव